ନା କେତେ ତା ମୁଁ ମୁହଁ ଦେଖି କଣ କୁହନ୍ତା କଣ ବିଷୟ ଆକ୍ଚୁଆଲି ପକୋଡ଼ିଟା ହେଲା ମୋତେ ବହୁତ ବଢ଼ିଆ ଲାଗେ। ଖାସ୍ କରି ସେ ବେସନରେ ଯଦି ତିଆରି ହେଇଥିବ ମୋତେ ଭଲ ଲାଗେ। ଆଉ ଯଦି ଅଟା ମିଶା ହେଇଥିବ ତାହେଲେ ଟିକେ କାଦୁଆ କାଦୁଆ ଲାଗେ, ପଙ୍କା ପଙ୍କା ଭଳିଆ। ବରାରେ ତିଆରି ହେଇଥିଲେ ବରାରେ ତିଆରି ହେଇଥିଲେ ବରାରେ କଣ ପକୋଡ଼ି ତିଆରି ହୁଏ କି? ଆଉ କଦଳୀ ଆଳୁ ଆପଣ ବି ଯଦି ସିଝେଇକି ସାରୁ ସିଝେଇକି ଯଦି ପକେଇ ପାରିକି ପକୋଡ଼ି ତିଆରି କରିପାରିବେ ତ ସେ କାଦୁଆ ହାଣ୍ଡେ ପଙ୍କ ଭଳିଆ ଲାଗିବ। ତ ଠିକ୍ ଅଛି ଆଡ଼ଜଷ୍ଟ ଆପଣ କରି ଖାଲି ତ କୁହନ୍ତି କଣ ପାଇଁ? ଆକ୍ଚୁଆଲି ମୁଁ ଟିକେ ଖନା ଅଛି ତ। ଆକ୍ଚୁଆଲି ଖାଲି ଟିକେ ଟିକେ କଥା ଆକ୍ଚୁଆଲି କହୁଛନ୍ତି ବଟ୍ ମୋର ଟିକେ ପାଟି ଟିକେ ଲାଗେ ମାନେ ଜନ୍ମରୁ ଲାଗେ। ଆଉ ଆପଣ କାହିଁ କହୁନାହାନ୍ତି କମ୍ପଲସରି? ଆକ୍ଚୁଆଲି କମ୍ପଲସରି ତ ଏଇଟା ଗୋଟେ କମ୍ପଲସରି